74 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲ୍ସୱାନ ସବଗଡ଼ରୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ ମୋଦିଙ୍କର ଜୀବନଯାତ୍ରା ଥିଲା ବେଶ୍ ରୋଚକ। ନିଜ ରାଜନୈତିକ କ୍ୟାରିୟରରେ ଲମ୍ବା ଇନିଂସ ଖେଳିଥିବା ମୋଦି ଭାରତୀୟ ରାଜନୀତିରେ ଏକାଧିକ ବିରଳ ରେକର୍ଡ଼ର ଅଧିକାରୀ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ସରକାରଙ୍କୁ ପୂରିଛି 100 ଦିନ। ତେବେ ଆଜିର ଦିନ ମୋ ପାଇଁ ଗର୍ବ ଓ ଖୁସିର ଦିନ ବୋଲି ଗଣମାଧ୍ୟମ ଆଗରେ ରାଜନାଥ ସିଂ କହିଥିବା ସୂଚନାରୁ ପ୍ରକାଶ। ଚଳିତ ନିର୍ବାଚନରେ ପୁଣି ଥରେ ହ୍ୟାଟ୍ରିକ୍ ମାରିଛନ୍ତି ମୋଦି ସରକାର। ନିର୍ବାଚନ ପୂର୍ବରୁ ହିଁ ବେଶ୍ ସ୍ପଷ୍ଟ ଭାବେ ଜଣାପଡ଼ିଥିଲା ଯେ ଚଳିତ ଥର ମଧ୍ୟ ବିଜେପି ଜିତିବ, ମୋଦି ପୁଣି ଥରେ ଆସିବେ। ଆଉ ନିର୍ବାଚନ ସରିଲା ପରେ ତୃତୀୟ ପାଳିରେ ମଧ୍ୟ ମୋଦି ଠିକ୍ ସେମିତି କାମ କରିଲେ ଯାହା ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ। ଚାଷୀଙ୍କଠୁ ନେଇ କୃଷକର କଲ୍ୟାଣ, ମେଟ୍ରୋ, ବିମାନ ବନ୍ଦର, ଗରିବଙ୍କଠୁ ନେଇ ମଧ୍ୟବିତ୍ତି ପରିବାରଙ୍କ ପାଇଁ ଘର ତିଆରି କରିବା, ସରକାରୀ କର୍ମଚାରୀଙ୍କ ପାଇଁ ଉଚ୍ଚ ଦରମା ବଢ଼ାଇବାରେ ମୋଦି ସରକାର ସବୁ କାମ ତୁଲାଇଛନ୍ତି। ସରକାର ଗଢ଼ିବାର 100 ଦିନ ଭିତରେ ବୋଲି ରାଜନାଥ ସିଂ ଗଣମାଧ୍ୟମ ଆଗରେ କହିଛନ୍ତି। ଏପରିକି ଯେବେଠୁ ମୋଦି 3.0 ଆସିଲେଣି ସେବେଠୁ ଦେଶ ଦ୍ରୁତ ଗତିରେ ଆଗେଇ ଚାଲିଛି, କାରଣ ଏ ସରକାର ଗରିବଙ୍କ ସରକାର, ଗରିବଙ୍କ ଦୁଃଖ ବୁଝୁଥିବା ସରକାର। ତୃତୀୟ ପାଳିର ପ୍ରଥମ ନିଷ୍ପତ୍ତି ଭାବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 17ତମ ଅର୍ଥରାଶି ରିଲିଜ ଫାଇଲରେ ହସ୍ତାକ୍ଷର କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ 9.3 କୋଟି ଚାଷୀ ଉପକୃତ ହୋଇଥିଲେ। ହେଲେ ଏହି 100 ଦିନ ଭିତରେ ମୋଦି ସରକାରଙ୍କୁ କିଛି ଲୋକେ ବହୁ କଥା କହିଛନ୍ତି, ହେଲେ ପ୍ରଧାନମନ୍ତ୍ରୀ ସେ ସବୁ କଥାକୁ ଖାତିରି ନ କରି ନିଜ ଲକ୍ଷ୍ୟ ଉପରେ ରଖିଥିଲେ ଧ୍ୟାନ। ଆଉ ଏହି 100 ଦିନ ଭିତରେ ମୋଦି କରିଛନ୍ତି ନିଜର ଲକ୍ଷ୍ୟ ପୂରଣ। ସେହିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କୁ ମୋଦି ସରକାର ଦେଇଛନ୍ତି ବଡ଼ ଉପହାର। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତରେ ସାମିଲ ହେବେ 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ନାଗରିକ। ଅର୍ଥ, ଆୟ କିମ୍ବା ପେନ୍ସନ୍ ପରି ଅନ୍ୟ କୌଣସି ମାପଦଣ୍ଡ ସେମାନଙ୍କ କ୍ଷେତ୍ରରେ ବାଧା ସୃଷ୍ଟି କରିବ ନାହିଁ। 70 ବର୍ଷରୁ ଅଧିକ ଯେକୌଣସି ବୃଦ୍ଧ ବୃଦ୍ଧା ଏଥିରେ ସାମିଲ ହୋଇ 500,000 ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଗ୍ରହଣ କରିପାରିବେ। ଆୟୁଷ୍ମାନ ଭାରତ ହେଉଛି ବିଶ୍ୱର ସର୍ବବୃହତ ମେଗା ସ୍ୱାସ୍ଥ୍ୟ ବୀମା ଯୋଜନା। ତେବେ ଆଜିର ଦିନରେ ମୋଦି ନିଜର ଲକ୍ଷ୍ୟ ପୂରଣ କରିଛନ୍ତି। ମୋଦି ଯାହା କଥା ଦେଇଥିଲେ ଆଜି ସେୟା ପୂରଣ କରିଛନ୍ତି। ଏହା ପୂର୍ବରୁ ମୋଦିଙ୍କୁ ଅନେକ କଥା ମଧ୍ୟ ଶୁଣିବାକୁ ମିଳିଛି, ହେଲେ ମୋଦି କାହା କଥା ନ ଶୁଣି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନେଇଥିଲେ ପୁରା ନିଷ୍ପତ୍ତି। ଆଉ ଆଜି 100 ଦିନ ଭିତରେ ସବୁ ଲକ୍ଷ୍ୟ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।